ବିଶ୍ୱର ସବୁଠୁ ସଫଳ ମହିଳା କ୍ରିକେଟର, 23 ବର୍ଷର କ୍ରିକେଟ କ୍ୟାରିୟର, 22 ବର୍ଷରେ ଭାରତର ଟେଷ୍ଟ ଟିମ୍ର କ୍ୟାପ୍ଟେନ୍, ଦିନିକିଆରେ 16 ବର୍ଷ ବୟସରେ ଶତକ, ଅନେକ ରେକର୍ଡର ଅଧିକାରୀ ମିତାଲି। କ୍ରିକେଟରେ ମିତାଲି ଯୁଗର ଅବସାନ। ମହିଳା କ୍ରିକେଟରେ ସବୁଠୁ ବଡ଼ ରେକର୍ଡର ଅଧିକାରୀ ମିତାଲି ରାଜ ଦୀର୍ଘ 23 ବର୍ଷର କ୍ରିକେଟ କ୍ୟାରିୟରକୁ ଅଲବିଦା କହିଛନ୍ତି ମିତାଲି। କ୍ରିକେଟର ସମସ୍ତ ଫର୍ମାଟରୁ ସେ ଅବସର ଘୋଷଣା କରିଛନ୍ତି। ଆଜି ଟ୍ୱିଟରରେ ଏକ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି ମିତାଲି ରାଜ। ସେ ଲେଖିଛନ୍ତି ଯେ ମୁଁ ଯେତେବେଳେ ନୀଳ ଜର୍ସି ପିନ୍ଧି ମୋ ଦେଶକୁ ପ୍ରତିନିଧିତ୍ୱ କରୁଥିଲି ସେତେବେଳେ ମୋ ବୟସ କମ୍ ଥିଲା। ଏହି ଯାତ୍ରା ବହୁତ ଲମ୍ବା ଥିଲା ଯେଉଁଥିରେ ଆମେ ସମସ୍ତ ପ୍ରକାର ମୁହୂର୍ତ୍ତ ଦେଖିବାକୁ ପାଇଥିଲୁ। ଗତ 23 ବର୍ଷ ମୋ ଜୀବନର ସର୍ବୋତ୍ତମ ମୁହୂର୍ତ୍ତ ମଧ୍ୟରୁ ଗୋଟିଏ। ଜୀବନର ଅନ୍ୟ ଯାତ୍ରା ପରି ଏହି ଯାତ୍ରା ସମାପ୍ତ ହେବାକୁ ଯାଉଛି ଏବଂ ଆଜି ମୁଁ ସମସ୍ତ ପ୍ରକାର ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରୁଛି। ମିତାଲିଙ୍କ ଏହି ଘୋଷଣା ତାଙ୍କ ପ୍ରଶଂସକଙ୍କୁ ନିରାଶ କରିଛି। ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ଥିଲେ ମିତାଲି। ଏକାଧିକ ବିଶ୍ୱକପ୍ ସହ ଅନେକ ଟୁର୍ଣ୍ଣାମେଣ୍ଟରେ ଟିମ୍ର ନେତୃତ୍ୱ ନେଇଥିଲେ। ମିତାଲିଙ୍କ ନାଁରେ ରହିଛି ଏକାଧିକ ରେକର୍ଡ। ପ୍ରାୟ 20 ବର୍ଷ ଯାଏଁ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ମିତାଲି। ଏହି ସମୟରେ ସେ 12ଟି ଟେଷ୍ଟ, 232 ଦିନିକିଆ ମ୍ୟାଚ୍ ଏବଂ 99ଟି T20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲେ। 12ଟି ଟେଷ୍ଟ ମ୍ୟାଚ୍ରେ ସେ ଗୋଟିଏ ଶତକ କରିବା ସହ 4ଟି ଅର୍ଦ୍ଧଶତକ ସହ 699 ରନ୍ କରିବାରେ ସଫଳ ହୋଇଥିଲେ। ଏହା ସହିତ ଦିନିକିଆ ମ୍ୟାଚ୍ରେ ସେ 7ଟି ଶତକ ଏବଂ 64ଟି ଅର୍ଦ୍ଧଶତକ ସହ 7805 ରନ୍ କରିଥିଲେ। ଏଥିସହିତ ସେ 17ଟି ଅର୍ଦ୍ଧଶତକ ସହ T20 କ୍ରିକେଟରେ 2364 ରନ୍ ସଂଗ୍ରହ କରିଥିଲେ। June 1999ରେ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିବା ମିତାଲି ଆଉ ପଛକୁ ଚାହିଁ ନାହାନ୍ତି। ଗୋଟିଏ ଇନିଂସରେ 214 ରନ୍ କରି ସେ ରଚିଛନ୍ତି ଇତିହାସ। ଗୋଟିଏ ଇନିଂସରେ 200 କରିବାରେ ମିତାଲି ରାଜ ପ୍ରଥମ ମହିଳା କ୍ରିକେଟର। କ୍ୟାରିୟରରେ ସବୁଠୁ ଅଧିକା କ୍ୟାଚ୍ ଧରିବା, 155 ଦିନିକିଆରେ କ୍ୟାପ୍ଟେନ୍, ସବୁଠୁ ଅଧିକ ଦିନିକିଆ ମ୍ୟାଚ୍ରେ ରନ୍, 16 ବର୍ଷରେ ଦିନିକିଆରେ ଶତକ ଭଳି ଅନେକ ରେକର୍ଡର ସେ ଅଧିକାରୀ। ତାଙ୍କୁ ଅର୍ଜୁନ ସମ୍ମାନ ସହ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।